କିଏ ଗୋଟେ ଏତେ ଥର ଫୋନ୍ କରୁଛି, ଶଳା ମୁଣ୍ଡଟା ଖରାପ କରୁଛି। ହ୍ୟାଲୋ ସାର୍ ନମସ୍କାର। କିଏ କହୁଥିଲେ? ମୁଁ ସାମ୍ବାଦିକ ସତ୍ୟବ୍ରତ ରାଉତ କହୁଛି, ଷ୍ଟୁଡିଓ SBRରୁ। ହଁ, ମୋ ପାଇଁ କ'ଣ କାମ ଅଛି କି? ସାର୍ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବାର ଥିଲା। ଏ ହ୍ୟାଲୋ, କ'ଣ କହୁଥିଲେ? ଇଣ୍ଟରଭ୍ୟୁ ମାନେ ସାର୍ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥାନ୍ତୁ। ଇଏ ଆଜ୍ଞା, ଇଏ କଥା କ'ଣ କି ଘରେ କେହି ନାହାନ୍ତି, ଆଉ ଘରେ ଆସିଲେ ମୁଁ ଆପଣଙ୍କୁ କ'ଣ ଦବା ନବା କରିବି, ଆଉ ବୁଝିଲେ, ଘରେ ବା କେହି ନାହାନ୍ତି। ନାଇଁ ନାଇଁ ଆଜ୍ଞା, ଇଣ୍ଟରଭ୍ୟୁ ମାନେ ଆପଣଙ୍କର ଗୋଟେ ସାକ୍ଷାତକାର ନେଇଥାନ୍ତୁ। ସେଇଟା ପୁଣି କ'ଣ? ମାନେ ସାର୍ କଥା ହେଇଥାନ୍ତୁ ଆପଣଙ୍କ ସାଙ୍ଗରେ ଟିକେ। ଆଉ ସାର୍ ଆପଣଙ୍କ ଏରିଆରେ ଆପଣ ଜଣେ ବହୁତ ବଡ ଚାଷୀ ନା, ସେଇ ଚାଷବାସ ବିଷୟରେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ଏତେ ହେଇଥାନ୍ତୁ। କଥା କରିବେ, ଆପଣ ଗୋଟେ କାମ କରୁନାହାନ୍ତି, ଇଏ ମୋ ବିଲକୁ ଆସୁନାହାନ୍ତି, ବସିକି କଥା ହେଇଯିବା। ନାଇଁ ନାଇଁ ସାର୍, ସେମିତି କେମିତି ହବ? ବରଂ ଆପଣ ଆମ ଷ୍ଟୁଡିଓକୁ ପଳେଇ ସେ ଆସନ୍ତୁ। ଷ୍ଟୁଡିଓ ସେଇଟା ପୁଣି କ'ଣ? ସେଇଠି ସୁଟିଂ ହବ, ଆଉ ସେଇଟା ଟିଭିରେ ବାଜିବ ସାର୍। ଓହୋ ଓହୋ, ଟିଭିରେ ବାହାରିବା କଥା କ'ଣ କହିଲେଣି? ଏ ଆଜ୍ଞା, କୋଉଥିରେ ବାହାରିବି କହିଲେ? ଟିଭିରେ ଟିଭିରେ ଟିଭିରେ? ଆଜ୍ଞା ଆଜ୍ଞା, ହଁ। ମାନେ ମୋତେ ସମସ୍ତେ ଦେଖିବେ ତ? ସମସ୍ତେ ଦେଖିବେ। ଆପଣଙ୍କ ଷ୍ଟୁଡିଓଟା କୋଉଠି କହିଲେ? ଷ୍ଟୁଡିଓଟା ଆମ ଷ୍ଟୁଡିଓ ହଉଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ? ବୁଝିଲେ ଆଜ୍ଞା, ଭୁବନେଶ୍ୱର ମୋ ସାଙ୍ଗ ଘର। ଅବେ ଇଏ ଆଜ୍ଞା, ମୁଁ କ'ଣ କହୁଥିଲି କହିଲେ, ଭୁବନେଶ୍ୱରର କୋଉ ଜାଗା କହିଲେ? ଆଜ୍ଞା ଭୁବନେଶ୍ୱର ନୀଳାଦ୍ରି ବିହାରରେ, ସେଇଠି ଟିକେ ଭିତରକୁ ଅଛି। ବଢିଆ ହେଲା, ଆଉ ସେଇଠି ମୋ ସାଙ୍ଗ ଘର ହେଇଛି। ଆଜ୍ଞା ଆପଣ ସାଙ୍ଗେ ମୋର ଟିକେ ସାକ୍ଷାତକାର ହବ, ଆଉ ମୋ ସାଙ୍ଗ ଘରକୁ ଟିକେ ବୁଲା ବି ହେଇଯିବ। ଆଜ୍ଞା ଆଜ୍ଞା ହଉ ଆଜ୍ଞା, ରହିଲି। ଆଜ୍ଞା ସାର୍, ଧନ୍ୟବାଦ ଆଜ୍ଞା, ନମସ୍କାର। ଆଜ୍ଞା ଆଜ୍ଞା, ଠିକ ଅଛି। ହ୍ୟାଲୋ। ହ୍ୟାଲୋ, ହଁ କିଏ ଦୀନବନ୍ଧୁ ବାବୁ? ହଁ ହଁ ହଁ, ମୁଁ ଦୀନବନ୍ଧୁ ବେହେରା କହୁଛି। ହଁ ସାର୍, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି? ମୁଁ ଏଇ ଈଶାନେଶ୍ୱର ମନ୍ଦିର ପାଖରେ ଅଛି। ଆଚ୍ଛା, ଆମର ଏଇ ଯେଉଁ ନୀଳାଦ୍ରି ବିହାର ଈଶାନେଶ୍ୱର ମନ୍ଦିର ତ? ହଁ, ନୀଳାଦ୍ରି ବିହାର। ଆପଣ ସେଇଠି ଠିଆ ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ହଁ, ସେଇଠି ହେଇଥାନ୍ତୁ, ପହଞ୍ଚି। ହଁ। ହଁ, ସେଇ ବୋଧେ ଆଉ। ଆପଣ ଦୀନବନ୍ଧୁ ବାବୁ ତ? ହଁ, ମୁଁ ଦୀନବନ୍ଧୁ ବାବୁ। କ'ଣ ଆଜ୍ଞା ଏତେ ଲେଟ୍ କରୁଛନ୍ତି କହିଲେ? କେତେବେଳେ ଅପେକ୍ଷା କଲେଣି? ଗାଡ଼ି ଘୋଡ଼ା କଥା, ବାଟରେ ଆସୁ ଆସୁ କେତେ କ'ଣ ଅଛି, ଚାଲନ୍ତୁ ପଳେଇବା। ଇଏ ଯିବା କହୁଥିଲେ? ଆରେ ସେଇଠି ଥୁଆ ହେଇଛି ଗାଡ଼ି। ଇଏ ଅଟୋ? ଚାଲ।
ଏଇ ଗୋଟା କହିଲା ଆଜ୍ଞା SBI ଷ୍ଟୁଡ଼ିଓ। SBI ଷ୍ଟୁଡ଼ିଓ? ହଁ ବଢ଼ିଆ ଆସନ୍ତୁ। ହେଇଛି। ଇଏ ଭାଇ ଧନ୍ୟବାଦ ତୁମକୁ। ଇଏ କେତେ ଟଙ୍କା ହେଲା କହିଲ? ନାଇଁ ନାଇଁ ଟଙ୍କା ଦରକାର ଆଉ? ନାହିଁ, ଟଙ୍କା ସାର୍ ଦେବେ, ଆପଣ ଯାଆନ୍ତୁ। ସାର୍ ଦେଇଦେବେ? ହଁ ହଁ ହଉ ଏଇପଟେ ଆଜ୍ଞା, ଏଇପଟେ ଯାଆନ୍ତୁ। ଏଇପଟେ? ହଁ ଧନ୍ୟବାଦ। ନିର୍ଧୁମ କାମ ତ ସେ କଥା କହନି, ଏ ଷ୍ଟୁଡିଓରେ ବଇଛି ଭାଇ। ଆଉ କୋଉ ଯାଇପାରୁଛି, କୋଉ ଫୁର୍ସତ ମିଳୁଛି କହିଲ? ଏଇ ବଇଛି ଆଉ, ଏବେ ପୁଣି ଇଣ୍ଟରଭ୍ୟୁ ଅଛି। ହଁ ପା ହଁ ହଁ। ହଁ ଆଉ ସଂସ୍ଥା ତ ଚାଲିବା କଥା ଆଉ। ହେଇ ରୋ ରୋ, ଏଇ ଗେଷ୍ଟ ଆସିଗଲେ ଆଜି, ମୁଁ ତୁମ ସାଙ୍ଗରେ ପରେ କଥା ହଉଛି। ରୋ ରୋ ରୋ। ଆସନ୍ତୁ ଆସନ୍ତୁ, ନମସ୍କାର। ଆଚ୍ଛା, ଆପଣଙ୍କର ଆସିବାରେ କିଛି ଅସୁବିଧା ହେଇନି ତ? କି ଖରା କହିଲେ ଆଜ୍ଞା, ଆରେ ଦେହ ମୁଣ୍ଡରୁ ଖାଲି ଝାଳ ବାହାରୁ। ହଁ ହଁ, ଆପଣ ପହଞ୍ଚିଗଲେ ଆଉ। ଇଏ ତମ ଷ୍ଟୁଡିଓଟା ବାବା କୋଉଠି? ଅଛି କୋଉଠି? ଅଛି ନା ଆଉ। ଆସନ୍ତୁ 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 ଆସନ୍ତୁ। ଏଇ ଏଇ ହଉଛି ମୋ ଷ୍ଟୁଡିଓ SBI। ଏଇ ଗୋଟାକ? ହଁ, ଏଇଟା ଷ୍ଟୁଡିଓ। ଆସନ୍ତୁ, ବସନ୍ତୁ ବସନ୍ତୁ। ଓହୋ, ଭାରି ଖରା ଆଜ୍ଞା, ପ୍ରବଳ ମାତ୍ରାରେ ଖରା। ଆମ ସେପଟେ କିନ୍ତୁ ଏତେ ଖରା ନାହିଁ, ଏ ରାଜଧାନୀ ପଟେ ଭାରି ଖରା। ବୁଝିଲେ ଆଜ୍ଞା, ଯେତେ ଶୀଘ୍ର ମୋ ସାକ୍ଷାତକାର ସାରିବେ, ମୁଁ ମୋ ସାଙ୍ଗରୁ ପୁଣି ଯିବାର ଅଛି। ହେଲା, ସାରିଦେବେ, ମୁଁ ଧଡ଼ ଧଡ଼ ପଳେଇବି। ପାଣି ଟିକେ। ହଁ ହଁ, ଏଇ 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 ନିଅନ୍ତୁ। ଧନ୍ୟବାଦ। ହଉ ବାବୁ, କ'ଣ ପଚାରିବା କଥା ପଚାର। ହଉ ଯିବା। ହଁ ରେଡି? ନମସ୍କାର। ଷ୍ଟୁଡିଓ SBIର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଆଜିର ଅତିଥି ଅଛନ୍ତି ବିଶିଷ୍ଟ ତଥା ସଫଳ ଚାଷୀ ଶ୍ରୀଯୁକ୍ତ ଦୀନବନ୍ଧୁ ବେହେରା। ଆସନ୍ତୁ ତାଙ୍କ ସହିତ କଥା ହେବା ଫେସ୍ ଟୁ ଫେସ୍। ସାର୍, ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ତ ଜଣେ ବିଖ୍ୟାତ ବଡ଼ ଚାଷୀ। ଆପଣଙ୍କ ଗାଁରେ ଆପଣଙ୍କର ଗୋଟେ ନାଁ ଡାକ ଅଛି। ତେବେ ଆପଣଙ୍କର ଯେଉଁ ଏତେ ଏତେ ଏକର ଏକର ଜମି ତ ଥିବ ଆପଣଙ୍କର? ବୁଝିଲେ ଆଜ୍ଞା, ଆମ ଏରିଆରେ ଚାଷୀ କହିଲେ ଏ ଦୀନବନ୍ଧୁକୁ ବୁଝାଏ। ଆଉ ମୋର ଆଜ୍ଞା ଏକରେ ଏକେ ଚାଷ ଜମି। ଏପଟ ମୁଣ୍ଡକୁ ଅନେଇ ସେପଟ ମୁଣ୍ଡକୁ ଚାହିଁଲେ ଆଖି ପାଇବନି। ହଁ, ଆଚ୍ଛା ଆଚ୍ଛା, ହଉ ହଉ। ଆପଣଙ୍କର ତ ଏତେ ଗୁଡ଼ାଏ ଚାଷ ଜମି, ଚାଷବାସ କରନ୍ତି କେମିତି? ଟ୍ରାକ୍ଟରରେ ନା ପାୱାର ଟିଲର ଲଗେଇ? ଆଉ ବୁଝିଲେ ଆଜ୍ଞା, ଟ୍ରାକ୍ଟରରେ ଚାଷ କଲେ କ'ଣ ଫସଲ ଫଳେ? ମୋର ଆଜ୍ଞା ହଳରେ ଚାଷ କରେ। ଆଚ୍ଛା ଆଚ୍ଛା, ଆପଣ ତାହେଲେ ହଳରେ ଚାଷ କରନ୍ତି। ତାହେଲେ ତ ଆପଣ ବଳଦ ରଖିଥିବେ? ଆଉ ବଡ଼ ବଡ଼ ତାଗଡ଼ା ତାଗଡ଼ା ବଳଦ ଅଛି। ଜଣ ନା କାଳିଆ, ଆଉ ଜଣ ନା କସରା। ଏଇ ଯୋଉ ଜଣେ ବଳଦ ରଖିଛନ୍ତି, ତାଙ୍କର ଯତ୍ନ ଠିକରେ ନେଉଛନ୍ତି ତ? ମାନେ କ'ଣ ସବୁ ଖାଇବାକୁ ଦଉଛନ୍ତି ଆପଣ? ଏ ବାବୁ, କାହା ଖାଇବା କଥା ପଚାରୁଛ? ଏ କାଳିଆ କଥା ପଚାରୁଛ ନା କସରା କଥା ପଚାରୁଛ? ହଉ, କାଳିଆକୁ କ'ଣ ଖାଇବାକୁ ଦଉଛନ୍ତି? କାଳିଆକୁ ନଡ଼ା, ଚୋକଡ଼, କୁଣ୍ଡା, ଘାସ ସବୁ ଖାଇବାକୁ ଦିଏ। ଅନେକ ପ୍ରକାର ଖାଇବା। ଆଚ୍ଛା ଆଚ୍ଛା,
ଆଉ କସରାକୁ କସରା କ'ଣ ଅମୁଲ ଗୁଣ୍ଡ ନା ଚୁଡ଼ା ଗୁଣ୍ଡ ଦେବି? ତାକୁ ବି ସେଇଆ ଦଉଛି। କାଳିଆ ଯାହା ଖାଉଛି କସରା ସେଇଆ ଖାଉଛି। ଆଚ୍ଛା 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 ଆପଣ ଭାରି ମଜାଳିଆ ଲୋକ ନାଇଁ? ଆଚ୍ଛା ସେଦିନ ବଳଦକୁ ଆପଣ ତାଙ୍କୁ ବାନ୍ଧୁଛନ୍ତି କୋଉଠି, ମାନେ ରଖୁଛନ୍ତି କୋଉଠି? ବାବୁ କାହା ରହିବା କଥା ପଚାରୁଛ? ଇଏ କାଳିଆ କଥା ନା କସରା କଥା? ହଉ ଆପଣ କାଳିଆକୁ କୋଉଠି ରଖୁଛନ୍ତି? କାଳିଆକୁ ଆମ ବାରି ପଛପଟେ ଗୁହାଳେ ରଖୁଛି। ଆଉ କସରାକୁ? କସରାକୁ କ'ଣ ମୋ ଶୋଇଲାରେ ବାନ୍ଧିବି ନା କ'ଣ? ତାକୁ ବି ସେଇଠି ରଖୁଛି। କାଳିଆ କସରା 2 ଜଣ ଯାକ ଏକାଠି ରହୁଛନ୍ତି। ଆଚ୍ଛା ଆପଣ ବଳଦ ଲଗେଇ ବିଲରେ ହଳ କରୁଛନ୍ତି। ଖରା ବର୍ଷା କାଦୁଅ ଏସବୁରେ ହଳ କଲା ପରେ ବଳଦ ଗୁଡାକ ଅସନା ହେଇଯାଉଥିବେ। ସେମାନଙ୍କୁ ଗାଧୁଆ ପାଧୁଆ ଠିକ ସେ କରୁଛନ୍ତି କି ଆଉ ପୁରା ଚକାଚକ ଅନେଇଲେ ପୁରା ଜଳ କିନା ଦେଖାଯିବ। ଆଚ୍ଛା କୋଉଠି ଗାଧେଇ ଦଉଛନ୍ତି ସେମାନଙ୍କୁ? ଇଏ ବାବୁ କାହା ଗାଧୁଆ କଥା ପଚାରୁଛ? ଇଏ କାଳିଆ କଥା ପଚାରୁଛ ନା କସରା କଥା ପଚାରୁଛ? ଓହୋ ହଉ ଆପଣ କାଳିଆ ଗାଧୁଆ କଥା କୁହନ୍ତୁ। କାଳିଆକୁ ଆମ ଗାଁ ମୁଣ୍ଡ ପଛପଟେ ଗୋଟେ ବିଲ ଅଛି। ସେ ବିଲ ପଛପଟେ ଗୋଟେ କେନାଲ ଅଛି। ସେ କେନାଲରେ କାଳିଆକୁ ଗାଧେଇ ଦଉଛି। ହଉ ଆଉ କସରାକୁ କ'ଣ ମୋ ଗାଧୁଆରେ ଗାଧେଇ ଦେବି ନା କ'ଣ? ତାକୁ ବି ସେଇଠି ଗାଧଉଛି। କାଳିଆ ଯୋଉଠି ଗାଧଉଛି କସରା ସେଇଠି ଗାଧଉଛି। 2 ଜଣଙ୍କୁ ପୁରା ଘଷି ମାସି ଗାଧେଇ ଦଉଛି। ଓହୋ ଆପଣ 2 ଜଣ ଯାକଙ୍କର ଏକା ସାଙ୍ଗରେ ତ ସବୁ କାମ କରୁଛନ୍ତି, ପୁଣି ସବୁ କଥାରେ କାହିଁକି କାଳିଆକୁ ନା କସରାକୁ ଏତେ କ୍ୱେଶ୍ଚନ କାହିଁ ପଚାରୁଛନ୍ତି କହିଲେ? ଓ ବାବୁ ରାଗନ ଏ କଥା କ'ଣ କହିଲ? କାଳିଆଟା ପାରା ମୋର, ଆଉ କସରାଟା? କସରା କ'ଣ ତମର? ସେଇଟା ବି ମୋର। ଓହୋ ଗୋଟେ ଅଯଥା କଥା କହି ଯୁକ୍ତି କରୁଛନ୍ତି, ବନ୍ଦ କର। ଓ ବାବୁ ବସ ରାଗୁଛ କାହିଁ? ରାଗୁଛ କାହିଁ? ଶୁଣ, ତମେ ତ ହେଲେ ଜଣେ ସାମ୍ବାଦିକ। ତମେ ଯେତେବେଳେ ଗୋଟାଏ ନ୍ୟୁଜ୍କୁ ବୁଲେଇ ବଙ୍କେଇ ଅଲଗା ଅଲଗା ହେଡ଼ଲାଇନ୍ ପକେଇ ସକାଳ 6ଟାରେ ଦେଖାଉଛ, 9ଟାରେ ଦେଖାଉଛ, 12ଟାରେ ଦେଖାଉଛ, 3ଟାରେ ଦେଖାଉଛ, ସନ୍ଧ୍ୟା 6ଟାରେ ଦେଖାଉଛ, ପୁଣି ଥରେ ସେଇ ନ୍ୟୁଜ୍କୁ ରାତି 9ଟାରେ ବଜାଉଛ, ସେତେବେଳେ ଆମ ଅବସ୍ଥା କ'ଣ ହେଉଥିବ ଏବେ ବୁଝିପାରୁଛ ତ? I am the one, the way your son don't need a gun to get respect up on the street. Under the sun, the bastard son will pop the clock to feed himself and family.